किसानों को कृषि उत्पाद के विक्रय में स्वतंत्रता मिलेगी, लाइसेंस राज्य से किसान मुक्त हो जाएंगे, इलेक्ट्रॉनिक व्यापार के लिए सुविधाजनक ढांचा मिलेगा। गोटिए देश गोटिए बजार, समग्र भारत वर्ष को गोटिए कृषि बजार रे परिणत करबा लागि केंद्र सरकार जारी करिछन्ते नुआ अध्यादेश। कृषि जात सामग्री बाधा मुक्त कारोबार लागि अणा जाइथिबा कृषि उत्पाद वाणिज्य और व्यवसाय अध्यादेश को 2020 को गतकाली केंद्र कैबिनेट रे मंजूरी मिलिछे। खाली सेतिकि नुहे, कृषिजात सामग्री सुगम कारोबार पाई एक ई प्लाटफर्म विकसित करिवार प्रस्ताव केंद्र कैबिनेट रे मध्य गृहीत होइछे। निज उत्पाद बिक्री लागि चासिंग को कोनोसे सेस किबा शुल्क देबाकु पड़िबो नाही। सेमानको विवादर समाधान लागि एक अलग व्यवस्था रहिबो। वर्तमान आसंतु नजर पकाइबा एहा द्वारा चासी माने की सुविधा सहयोग पाई परिबे। एक, विज्ञपित कृषि उत्पाद विपणन समिति बाहर थिबा बजार रे सामग्री बिक्री करिबारे चासिंग पाई एणिकी आउ कटकणा रहिबो नाही। दुई, निज उत्पादित सामग्री को सरकारंक द्वारा लाइसेंस प्राप्त विक्रेता को आउ बिकिबाकु मध्य पड़िबो नाही। चासी माने सेमानकर उत्पादित सामग्री को जिला किंबा राज्य बाहर भी बिक्री करिपारिबे। तीनी, कृषिजात सामग्री कटकणा मुक्त कारोबार होइपारिबा सह चासी मानंकु सेमानकर सामग्री सटीक दरदाम मिलिबो। चारि, कृषक मानंकु बिना शोषण भयरे समानता आधार रे प्रक्रियाकरण पाइकारी विक्रेता बड़ खुचरा विक्रेता रप्तानीकर आदिंक सहित जोड़िबो। एहा सह चासिंकु अत्यधिक ज्ञान कौशल ओ इनपुट मध्य मिलिपारिबो। पांच, कृषक मानंकु उत्पादित सामग्री को विश्व बजार रे पहुंचाइबारे एहा सहायक हेबो। छ, कृषक माने प्रत्यक्ष रूप से विपणन सह जोड़ी होई परिबे, जहाँ द्वारा दलाल को भूमिका रहिबो नाही एवं सेमानंकु निज फसलर उचित मूल्य मिली परिबो। तबे कृषि क्षेत्र और कृषक मानंकु कल्याण पाई केंद्र कैबिनेट रो एपरि गुरुत्वपूर्ण निष्पत्ति को नै चासी माने बेस खुशी व्यक्त करिछन्ति। ଆମର ସରକାର ଯେଉଁ ଆଜିର ଘୋଷଣା କଲେ କି ଚାଷୀ ଭାଇ ଆଉ ବେପାରୀ ସମସ୍ତେ ଖୋଲାରେ ବିକିପାରିବେ, ଏସବୁ ଆମେ ଶୁଣି ବହୁତ ଖୁସି ହେଲୁ। ଆଉ ଆମ ସରକାରଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଯେ ଆମେ ବେପାର ବାଣିଜ୍ୟ କରି କିଛି ଉପକୃତ ହେବୁ, ଆମ ପରିବାର ବଞ୍ଚାଇବୁ, ସେଥିପାଇଁ ବୋଲି ଆମକୁ ବହୁତ ଖୁସି ଲାଗିଲା। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ କରାଯାଇ ଏଥିରୁ ଚାଉଳ, ଡାଲି, ଖାଇବା ତେଲ, ପିଆଜ ଓ ଆଳୁକୁ ବାଦ ଦିଆଯାଇଛି। ଦେଶରେ କୃଷିଜାତ ସାମଗ୍ରୀ ବିପୁଳ ପରିମାଣରେ ଉତ୍ପାଦନ ହେଉଥିଲେ ମଧ୍ୟ ଅନେକ ସ୍ଥାନରେ ଶୀତଳ ଭଣ୍ଡାର, ପଣ୍ୟାଗାର, ପ୍ରକ୍ରିୟାକରଣ ଏବଂ ରପ୍ତାନୀରେ କମ୍ ନିବେଶ କାରଣରୁ କୃଷକମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଉନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଏଥିରେ ପ୍ରତିବନ୍ଧକ ସାଜିଥିଲା। ନିୟମିତ ବ୍ୟବସ୍ଥାରେ ଦର ଓ ମହଜୁଦ ପରିମାଣ ନିର୍ଦ୍ଧାରଣ ନେଇ ଯେଉଁ ଅତ୍ୟଧିକ ହସ୍ତକ୍ଷେପ ରହୁଥିଲା ତାହା ଦୂର ହେବ। ଉତ୍ପାଦନ ଭଣ୍ଡାରରେ ରଖିବା, ଲୋଡିଂ, ବିତରଣ ଏବଂ ଯୋଗାଣରେ ସବୁ ପ୍ରକାର ସ୍ୱାଧୀନତା ମିଳିବ, ଯାହାଦ୍ୱାରା କି କୃଷି କ୍ଷେତ୍ରରେ ଘରୋଇ ଓ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ବି ବଢ଼ିବ। ଶୀତଳ ଭଣ୍ଡାର ଓ ଖାଦ୍ୟ ଯୋଗାଣ ଶୃଙ୍ଖଳର ଆଧୁନିକରଣ ବି ହୋଇପାରିବ। ତେବେ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅତ୍ୟଧିକ ଦରବୃଦ୍ଧି ସମୟରେ ସରକାର ହସ୍ତକ୍ଷେପ କରିପାରିବେ, କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ସଂଶୋଧିତ ନିୟମକୁ ନେଇ କେଁ ପୁରାଇଛନ୍ତି ରାଜ୍ୟ ସରକାର। ଏ ଆଇନକୁ ଯଦି ଅତ୍ୟାବଶ୍ୟକ ଆଇନ ସହିତ ଯୋଡ଼ିକି ଦେଖାଯିବ ତେବେ ବଜାରରେ ବଡ଼ ବେପାରୀମାନେ ଆସି ପହଞ୍ଚିଯିବେ। ଯେଉଁ ବଡ଼ ବେପାରୀମାନେ ଆସିବେ ସେଠି ଫଳରେ କି ଛୋଟ ଛୋଟ ଚାଷୀମାନେ ତାଙ୍କର ଆଉ ବାର୍ଗେନିଂ ପାୱାର ରହିବନି। ଛୋଟ ଚାଷୀ କିଏ ଏକ୍ସପୋର୍ଟ କରେନି, ଏକ୍ସପୋର୍ଟ ଇଜ୍ କର୍ପୋରେଟାଇଜେସନ୍। କର୍ପୋରେଟ୍ସ ଆସି ପଶିଯିବେ, କର୍ପୋରେଟ୍ସ ମାନେ ଆସିଗଲେ ନ୍ୟାଚୁରାଲି ଦେ ୱିଲ୍ କଣ୍ଟ୍ରୋଲ୍ ଦି ମାର୍କେଟ୍, କାର୍ଟେଲାଇଜେସନ୍ ହେଇଯିବ। ଚାଷୀ ଦୁଇ ପଇସା ଅଧିକା ରୋଜଗାର କରିବ, ଡାଲି ଚାଷୀ ଅଧିକା ଦୁଇ ପଇସା ପାଇବ, ଆଳୁ ଚାଷୀ ଦୁଇ ପଇସା ଅଧିକା ପାଇବ, ପିଆଜ ଚାଷୀ ଦୁଇ ପଇସା ଅଧିକା ପାଇବ, ଏଇଟା କାହିଁକି ତାଙ୍କ ଦେହରେ ଯାଉନି? ବାକି ରହିଲା ଯେ ବ୍ୟବସାୟୀ ବ୍ୟବସାୟୀ କରିପାରିବେନି, ଏଥିପାଇଁକି ରାଜ୍ୟରେ ଗୋଟେ ଆଇନ ଅଛି, ଯେଉଁ ଆଇନ ବଳରେ ଆକୁ ଧରାଯାଇପାରିବ। ରାଜ୍ୟ ସରକାରଙ୍କର ସପ୍ଲାଇ ଯୋଗାଣ ବିଭାଗର ନିୟମ ଅନୁସାରେ ରେଟ୍ କେହି ବଢ଼େଇ ପାରିବେନି। ଚାଷୀ ଆଜି ଅଧିକା ପଇସା ରୋଜଗାର କରିବ, ତାଙ୍କୁ କାହିଁ କଷ୍ଟ ହେଉଛି? ପୂର୍ବରୁ ଆତ୍ମନିର୍ଭର ଭାରତ ପ୍ୟାକେଜରେ କେନ୍ଦ୍ର ସରକାର କୃଷିକ୍ଷେତ୍ର ଓ କୃଷକ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଜରିଆରେ ରିହାତି ଦରରେ ଋଣ, ମତ୍ସ୍ୟଚାଷ, ମହୁଚାଷୀ ପାଳନ ଏବଂ ଅପରେସନ୍ ଗ୍ରୀନ୍ ଲାଗି ସହାୟତା ଦିଆଯାଇଛି।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଦରକାର।